ଆରେ ପୁଅ, ତୁ କଣ ଏତେ ଦୁଷ୍ଟ ହଉଛୁ? ମୋର କିଛି କଥା ମାନୁନୁ, ଜମା ପାଠ ପଢୁନୁ। ମୁଁ ଯଦି ତତେ ବାଡେଇବି ତୁ କଣ କରିବୁ? ବାପା, ମୁଁ ରାଗିଯିବି। ତୁ ତୋ ରାଗ କେମିତି ଥଣ୍ଡା କରିବୁ? ମୁଁ ଯାଇକି ଟଏଲେଟ ସଫା କରିବି। ଆରେ, ରାଗ ସହିତ ଟଏଲେଟର କି ସମ୍ପର୍କ? ବୁଝିଲ ବାପା, ମୁଁ ତମ ଟୁଥବ୍ରଶରେ ଟଏଲେଟ ସଫା କରିବି। ଆରେ ପୁଅ, ତୋ ରେଜଲ୍ଟ କଣ ହେଲା? ଏଥର 90% ମାର୍କ ଆଣିଛୁ ତ? ନା ବାପା, ପୁରା 100ରୁ 100 ଆଣିଛି। କଣ? ମୋ ସାଙ୍ଗରେ ମଜା କରୁଛୁ? ବାପା, ମଜା ଆରମ୍ଭ କିଏ କଲା? ଆରେ ପୁଅ, ମୁଁ ଶୁଣିଲି ତୁ କୁଆଡେ ଜୁଆ ଖେଳୁଛୁ। ସେଗୁଡାକ ଖେଳେ ନା ରେ, ସେଗୁଡା ଭଲ ନୁହେଁ। ଆଜି ଜିତିବୁ ତ କାଲି ହାରିବୁ, ଆଜି ହାରିବୁ ତ କାଲି ଜିତିବୁ। ଆଜ୍ଞା ବାପା, ମୁଁ ବୁଝିଗଲି। ମୁଁ ଏଥର ଦିନେ ଛାଡି ଦିନେ ଖେଳିବି। ପୁଅ, ତୁ ଏଥର ପାସ୍ ହୋ କି ଫେଲ୍ ହୋ, ମୁଁ ତୋ ପାଇଁ ଗୋଟେ ବାଇକ୍ କିଣିଦେବି। ବାପା ସତରେ? ଆରେ ହଁ ପୁଅ, ଯଦି ପାସ୍ କଲୁ ହିରୋ ହୋଣ୍ଡା କିଣିଦେବି, କଲେଜ ଯିବୁ। ଆଉ ଯଦି ଫେଲ୍ ହେଲୁ ତେବେ ଲୁନା କିଣିଦେବି, କ୍ଷୀର ବିକିବାକୁ ଯିବୁ। ମୁଁ ବହୁତ ବେଳ ହେଲା ଦେଖୁଛି ତୁ ଖାଲି ଖାଇ ଚାଲିଛୁ। ଏଯାଏଁ କଣ ତୋର ପେଟ ପୁରୁନି? ଆଉ କେତେ ଖାଇବୁ? ନାଇଁ ମୋ ବାପା, ମୋ ପେଟ ପୁରିଗଲାଣି। ହେଲେ ଏଇ ନିମନ୍ତ୍ରଣ ପତ୍ରରେ ଏବେ ଲେଖା ହୋଇଥିଲା ଖାଇବା ସମୟ 7ଟାରୁ 10ଟା। ତା ଆଗରୁ ଉଠିଗଲେ ଲୋକମାନେ ଖରାପ ଭାବିବେନି? ଛୋଟୁ, ଏ ଛୋଟୁ। ଆଜ୍ଞା ବାପା। ପାଠ ସାଠ କିଛି ନାହିଁ, ସବୁବେଳେ ଖାଲି ବସି କମ୍ପ୍ୟୁଟର ଦେଖୁଥା। ଏଥରକ ଫେଲ୍ ହେଲେ ମତେ ଆଉ ବାପା ଡାକିବୁନି। ପୁଅ, ତୁ ଏଥର ପାସ୍ ହୋ କି ଫେଲ୍ ହୋ, ମୁଁ ତୋ ପାଇଁ ଗୋଟେ ବାଇକ୍ କିଣିଦେବି। ବାପା ସତରେ? ଆରେ ହଁ ପୁଅ, ଯଦି ପାସ୍ କଲୁ ହିରୋ ହୋଣ୍ଡା କିଣିଦେବି, କଲେଜ ଯିବୁ। ଆଉ ଯଦି ଫେଲ୍ ହେଲୁ ତେବେ ଲୁନା କିଣିଦେବି, କ୍ଷୀର ବିକିବାକୁ ଯିବୁ। ଆରେ, ତୋ ରେଜଲ୍ଟ କଣ ହେଲା? ବାପା, ତମେ ବାପା ହେବାକୁ ଅଯୋଗ୍ୟ ହେଲ।